ଆଜି ଆମେ ମଙ୍ଗୁଜର ବିଷୟ ଆମେ ଡିସକସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆଜି ଆମେ ତାର କମ୍ପ୍ରେନ୍ସନ୍ ଗୁଡ଼ିକ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ହ୍ୱାଟ୍ ଆର୍ ଦ ପାରାସ୍ ଏବାଉଟ୍। ଏଇ ଯେଉଁ ଆମେ ପଢ଼ିଲେ ମଙ୍ଗୁଜ ବିଷୟ ବା ନେଉଳ ବିଷୟଟି, ତାହାର ଯେଉଁ ଫାର୍ଷ୍ଟ ପାରା ସେଇଟା କାହା ବିଷୟରେ ଦେଇଥିବା, କୋଉ ବିଷୟ ଉପରେ ବା କୋଉ ମ୍ୟାଟର ଉପରେ ସେଇଟା ଆଧାରିତ, ହ୍ୱାଟ୍ ଆର୍ ଦ ପାରାସ୍ ଏବାଉଟ୍, ଯେଉଁଟାକି ଆମେ ଜାଣିଲେ ଏ ବିଷୟର ଯେଉଁଟା ଆମର ଟାଇଟେଲ ଆମେ ପଢ଼ିଥିଲେ ମଙ୍ଗୁଜ, ସେ ମଙ୍ଗୁଜ ମାନଙ୍କର ଏଠି ଯେଉଁ ଆମର କମନ୍ ନେଚର ଯେଉଁଟା ଆମେ କହୁଛେ ସାଧାରଣ ପ୍ରକୃତି ତାଙ୍କର, COMMON କମନ୍ ନେଚର PURE ବା ସାଧାରଣ ପ୍ରକୃତି, ସେ ପାରାଟି ମଧ୍ୟ ତାରି ଉପରେ ଆଧାରିତ। ପାରାଗ୍ରାଫ ଆର୍ ଏବାଉଟ୍ ଦ କମନ୍ ନେଚର ଅଫ୍ ମଙ୍ଗୁଜ, ତେଣୁ ନେଉଳର ସାଧାରଣ ପ୍ରକୃତି ଏଠାରେ ଆମର ବର୍ଣ୍ଣନା କରାଯାଇଛି ବା ଡେସ୍କ୍ରାଇବ୍ କରାଯାଇଛି। ନେଉଳ ମାନଙ୍କ ପ୍ରକୃତି କ'ଣ, ସେମାନେ କେମିତି ବଞ୍ଚନ୍ତି, ସେମାନେ କେମିତି ଜୀବନଯାପନ କରନ୍ତି, ଆଉ ତାଙ୍କର ବଞ୍ଚିବାର ଯେଉଁ ଶୈଳୀ ବା ଦ ୱେ ଅଫ୍ ଲିଭିଂ ସେଇଟା ଆମର ଏଠି ଏହି ପାରାରେ ଆମେ ପଢ଼ିବାକୁ ପାଇବୁ। ତେଣୁ ଆମେ ଲେଖିବା, ହ୍ୱାଟ୍ ଆର୍ ଦ ପାରାଜ୍ ଏବାଉଟ୍, ଦ ପାରାଜ୍ ଆର୍ ଏବାଉଟ୍ ଦ କମନ୍ ନେଚର ଅଫ୍ ମଙ୍ଗୁଜେସ୍, ନେଉଳ ମାନଙ୍କର ସାଧାରଣ ପ୍ରକୃତି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ବୋଥ୍ ଦ ପାରାଜ୍ ଟକ୍ ଏବାଉଟ୍ ୱାନ୍ ଭେରି କମନ୍ ନେଚର ଅଫ୍ ମଙ୍ଗୁଜେସ୍, ହ୍ୱାଟ୍ ଇଜ୍ ଦ୍ୟାଟ୍ କମନ୍ ନେଚର। ଦୁଇଟା ଯାକ ପାରାରେ ଆମେ ପଢ଼ିଲେ ନେଉଳ ମାନଙ୍କର କମନ୍ ନେଚର ବା ସାଧାରଣ ପ୍ରକୃତି ଯୋଉଟାକି କମନ୍ ରହୁଛି, ସେ ଦିଟା ଯାକ କଣ, ମାନେ ଯୋଉଟା ଉଭୟ ପାରାରେ ଅଛି, ବୋଥ୍ ପାରାରେ ଯୋଉଟା ଡିସ୍କ୍ରାଇବ୍ କରାଯାଇଛି, ଦ୍ୟାଟ୍ କମନ୍ ନେଚର ଅଫ୍ ମଙ୍ଗୁଜେସ୍ ଇଜ୍ ହଣ୍ଟିଂ ଟୁଗେଦର, ସେମାନେ ହଣ୍ଟିଂ ମାନେ ଶିକାର କରିବା, ଟୁଗେଦର ହଉଛି ଏକାଠି, ସେମାନେ କେବେ ବି ସିଙ୍ଗିଲ ଯାଇକି ଶିକାର କରନ୍ତି ନାହିଁ, ହଣ୍ଟିଂ ଟୁଗେଦର ସବୁବେଳେ ସେମାନେ କଣ କରନ୍ତି ନା, ଶିକାର କରିବା ସମୟରେ ସବୁବେଳେ ସେମାନେ ଗୋଟେ ଗ୍ରୁପ ହେଇଯାଆନ୍ତି, ଯାହାଦ୍ୱାରା କାହାର ଯଦି କିଛି ଅସୁବିଧା ହୁଏ ବା କିଛି ପ୍ରୋବ୍ଲେମ ହୁଏ, ଜଣେ ଅନ୍ୟକୁ ସାହାଯ୍ୟ କରିପାରିବ, ସେଥିପାଇଁ ସେମାନେ ଲିଭ୍ ଆଣ୍ଡ ଦେ ହଣ୍ଟିଂ ଟୁଗେଦର, ଯୋଉଟାକି ତାଙ୍କର କମନ୍ ନେଚର, ସେମାନେ ଏକାଠି ଶିକାର କରିବା ତାଙ୍କର ଗୋଟେ ସାଧାରଣ ପ୍ରକୃତି। ନମ୍ବର ଥ୍ରୀ ଆସିଲା, ମଙ୍ଗୁଜେସ୍ ଡୁ ଟୁ କାଇଣ୍ଡ ଅଫ୍ ଥିଙ୍ଗସ୍, ଆମେ ପଢ଼ିଲେ ଯୋଉଟାକି ନେଉଳ ମାନେ ଦୁଇ ପ୍ରକାର ଜିନିଷ କରିବାକୁ ଭଲ ପାଆନ୍ତି। ଇନ୍ ଅଦର ୱାର୍ଡସ୍, ଦେୟାର ଆକ୍ଟିଭିଟିଜ୍ ଅର୍ ୱାର୍କ କ୍ୟାନ୍ ବି ଡିଭାଇଡେଡ୍ ଇଣ୍ଟୁ ଟୁ କାଇଣ୍ଡସ୍, ଦୁଇ ପ୍ରକାର ବିଭକ୍ତ କରାଯାଇଛି, ଯୋଉଟାକି କ୍ୱାର୍ଟର୍ ଦେଶ ପଚାରିଛି ସେ ଦୁଇଟା ଜିନିଷ କ'ଣ ଯୋଉଟାକି ସେମାନେ କରିବାକୁ ଭଲ ପାଆନ୍ତି। ସେ ଦୁଇଟା ଜିନିଷ ହଉଛି, ଆମେ ଗୋଟିଏ ତ ପଢ଼ିଥିଲେ ଦେ ଲାଇକ୍ ଟୁ ହଣ୍ଟିଂ ଟୁଗେଦର, ଆଉ ଗୋଟେ ଜିନିଷ ବି ଆମେ ଏଠି ଆଡ୍ କରିଦେବା ଯୋଉଟାକି ଦେ ଆର୍ ଲିଭିଂ ଟୁଗେଦର, ଏକାଠି ବି ବାସ କରନ୍ତି ଆଉ ଏକାଠି ବି ଶିକାର କରିବାକୁ ସେମାନେ ଭଲ ପାଆନ୍ତି। ଦେ ଲାଇକ୍ ଟୁ ଲିଭ୍ ଟୁଗେଦର ଆଣ୍ଡ ଦେ ଅଲସୋ ଲାଇକ୍ ଟୁ ହଣ୍ଟ ଟୁଗେଦର, ଏଇ ଦୁଇଟା ଜିନିଷ ସେମାନେ କରିବାକୁ ବହୁତ ଭଲ ପାଆନ୍ତି, ଆଉ ଏଇଟା ବି ସେମାନଙ୍କର କମନ୍ ନେଚର, ଏକାଠି କେବେ ସେମାନେ କେବେ ସିଙ୍ଗିଲ ଏକୁଟିଆ କେବେ ଶିକାର କରିବେ ନାହିଁ କି ଏକୁଟିଆ ବାସ କରିବାକୁ ବି ଭଲ ପାଆନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ୱାନ୍ ଅଫ୍ ଦେମ୍ ଇଜ୍ ଲୁକିଂ ଫର୍ ଫୁଡ୍, ନମ୍ବର ଫୋର୍, ତାଙ୍କ ଭିତରୁ ଜଣେ କ'ଣ କରେ ନା ଲୁକିଂ ଫର୍ ମାନେ ଖୋଜିବାକୁ ଯାଏ ଖାଦ୍ୟ, ହ୍ୱାଟ୍ ଡୁ ମଙ୍ଗୁଜେସ୍ ନର୍ମାଲି, ଯେଉଁ ଖାଦ୍ୟ ଯେଉଁ ଖୋଜିବାକୁ ଯାଆନ୍ତି ସେମାନେ ନର୍ମାଲି, ନର୍ମାଲି କହିଲେ ଆମର ନର୍ମାଲି ବା ସାଧାରଣତଃ ମୁଖ୍ୟତଃ କୋଉ ଜିନିଷ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ଆମେ ଏଠି ଦେଖିବା ଯଦି ପଢ଼ିଥିଲେ ମଙ୍ଗୁଜେସ୍ ନର୍ମାଲି, ଯେହେତୁ ଆମର ଏଠି ଅକ୍ସିଲିଆରି ଭର୍ବ ଡୁ ରହିଛି ତେଣୁ ଭର୍ବରେ କିଛି ଚେଞ୍ଜ ଆମେ କରିବାନି, ସେଇ ଇଟ୍ ରହିବ,
ମଙ୍ଗୁଜେସ୍ ନର୍ମାଲି ବିଟିଲ୍ସ ଯୋଉଟାକି ଆମେ ପଢିଥିଲେ ଭଅଁର, ଆଉ ଗୋଟେ ହେଉଛି ଆମର ମିଲିପିଡ୍ସ ବା ଯୋଉଟାକି ଆମର ମିଲିପିଡ୍ସ ତେଲୁଣି ପୋକ, ଆଉ ଗୋଟେ ହେଉଛି ଆମର ଅଦର ସ୍ମଲ୍ କ୍ରିଏଚର୍ସ ଛୋଟ ଛୋଟ ଅନ୍ୟାନ୍ୟ ପ୍ରଜାତିର ଛୋଟ ଛୋଟ ପ୍ରାଣୀମାନଙ୍କୁ ବି ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ବିଟିଲ୍ସ, ଭଅଁର, ମିଲିପିଡ୍ସ, ତେଲୁଣି ପୋକ ଆଉ ଅଦର ସ୍ମଲ୍ କ୍ରିଏଚର୍ସ ଅନ୍ୟାନ୍ୟ ଛୋଟ ଛୋଟ ପ୍ରାଣୀମାନଙ୍କୁ ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ନର୍ମାଲି ସେମାନେ ଏଇ ଜିନିଷ ସବୁ ଖାଆନ୍ତି। ନମ୍ବର ଫାଇଭ ତାପରେ ଆସିଲା ଦେ ଇଟ୍ ବିଟିଲ୍ସ, ମିଲିପିଡ୍ସ ଏଟ୍ସେଟ୍ରା। ଆମେ ଯୋଉଟାକି ପଢିଲେ ସେମାନେ ଭଅଁର, ତେଲୁଣି ପୋକ ଏସବୁ ଜାତିର ପ୍ରାଣୀମାନଙ୍କୁ ଖାଆନ୍ତି। ବଟ୍ ଦ ମଙ୍ଗୁଜେସ୍ ଆର୍ ଅଲସୋ ଇଟେନ୍ ବାଏ ଅଦର କ୍ରିଏଚର୍ସ। ସେମାନେ ବି କିଛି ପ୍ରାଣୀକୁ ଖାଆନ୍ତି ଆଉ ତାଙ୍କୁ ବି କିଛି ପ୍ରାଣୀମାନେ ଖାଇଯାଆନ୍ତି ବା ସେମାନେ ଯୋଉଟାକି ତାଙ୍କର ଏନିମି ବା ସେମାନଙ୍କର ଶତ୍ରୁ। ହୁ ଆର୍ ଦିଜ୍ ବିଗ୍ କ୍ରିଏଚର୍ସ, ଆମେ ପଢିବା ସେଇ ବଡ ବଡ ପ୍ରାଣୀମାନେ କିଏ ଯୋଉମାନେ ନେଉଳ ମାନଙ୍କୁ ଖାଇଯାଏ। ସେମାନେ ହେଲେ ଦ ମଙ୍ଗୁଜ୍ ଆର୍ ଅଲସୋ ଇଟେନ୍ ବାଏ ଅଦର କ୍ରିଏଚର୍ସ। ଦିଜ୍ ବିଗ୍ କ୍ରିଏଚର୍ସ ଆର୍ ହକ୍ସ, ଇଗଲ୍ସ ଆଣ୍ଡ ଜ୍ୟାକେଲ୍ସ। ଆମର ଆସିଲା ହକ୍ସ ଯୋଉଟାକି ବାଜ ପକ୍ଷୀ ଆମେ କହିବା, ଆଉ ଗୋଟେ ହେଉଛି ଇଗଲ୍ସ ଗରୁଡ ପକ୍ଷୀ, ଆଉ ଜ୍ୟାକେଲ୍ସ ବିଲୁଆ ମାନେ ବା ଶୃଗାଳ ମାନେ ବି ତାକୁ ଖାଇଯାଆନ୍ତି। ତେଣୁ ଏଇ ଏଇ ତିନି ଜଣ ହେଲେ ସେମାନଙ୍କର ଶତ୍ରୁ, ଏନିମି ଅଫ୍ ମଙ୍ଗୁଜେସ୍, ହକ୍ସ, ଇଗଲ୍ସ ଆଣ୍ଡ ଜ୍ୟାକେଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସିକ୍ସ, ଯୋଉଟାକି ଆମେ କେବଳ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ତାର ୱାର୍ଡସ୍ ଟି ଲେଖିଥାଉ ଆମେ, ପୁଟ୍ ଦ ମିସିଂ ଲେଟର ଯୋଉଟାକି ଆମର ମିସିଂ ରହିଯାଇଛି ସେଇଟାକୁ ଆମେ ପୂରଣ କରିବା। ଦେ ଲୁକ୍ ଫର୍ ଫୁଡ୍ ବଟ୍ ଦେ ଅଲସୋ ଲୁକ୍ ଆଉଟ୍ ଫର୍ ଡ୍ୟାସ୍। ଆମର ଯୋଡ଼ାଏ ଜିନିଷ ହଉଛି ଯୋଉଟା ଗୋଟେ ଲୁକ୍ ଫର୍, ଲୁକ୍ ଫର୍ ଅର୍ଥ ଖୋଜିବା, ଲୁକ୍ ଆଉଟ୍ ସତର୍କ ରହିବ, ସେମାନେ ଖାଦ୍ୟ ବି ଖୋଜନ୍ତି, ଖାଦ୍ୟ ଖୋଜିବା ସହିତ ସେମାନେ ଆଉ ଗୋଟିଏ ଜିନିଷ ପ୍ରତି ବି ସତର୍କ ରହନ୍ତି। ଦେ ଲୁକ୍ ଫର୍ ଫୁଡ୍, ସେମାନେ ଖାଦ୍ୟ ଖୋଜନ୍ତି ବଟ୍ ଦେ ଅଲସୋ ଲୁକ୍ ଆଉଟ୍ ଫର୍ ଡ୍ୟାସ୍, କିନ୍ତୁ ସେମାନେ ସତର୍କ ରହନ୍ତି କାହା ପ୍ରତି, ଖାଦ୍ୟ ଖୋଜିବା ସମୟରେ ଏକ୍ଜାକ୍ଟଲି ଦ ସେମ୍ ଟାଇମ୍ ଦେ ଅଲସୋ ଲୁକ୍ ଆଉଟ୍ ଫର୍ ଡେଞ୍ଜର। ତେଣୁ ବିପଦ କୋଉଠି, ବିପଦ ବିଭିନ୍ନ ଜୀବମାନଙ୍କ ପ୍ରତି ତାଙ୍କ ଠାରୁ ସେମାନଙ୍କର ବିପଦ ଅଛି, ଯେମିତିକି ଆମେ ପଢିଲେ ହକ୍ସ, ଇଗଲ୍ସ, ଜ୍ୟାକେଲ୍ସ ଠାରୁ ତାଙ୍କର ବିପଦ ଅଛି। ତେଣୁ ସେମାନେ ଯେତେବେଳେ ଖାଦ୍ୟ ଖୋଜିବାକୁ ଯାଆନ୍ତି ସେମାନେ ଏହି ଜୀବମାନଙ୍କ ଠାରୁ ମଧ୍ୟ ସତର୍କ ରହନ୍ତି। ତେଣୁ ଦୁଇଟା ଜିନିଷ ସେମାନେ ସବୁବେଳେ ଆଖି ଆଗରେ ରଖନ୍ତି, ଖାଦ୍ୟ ଖୋଜିବା ଆଉ ନିଜ ଜୀବନ ଯେମିତି ବିପଦରେ ନ ପଡେ ସେଥିପ୍ରତି ସତର୍କ ରହିବା। ତେଣୁ ଦେ ଲୁକ୍ ଆଉଟ୍ ଫର୍ ଫୁଡ୍ ବଟ୍ ଦେ ଅଲସୋ ଲୁକ୍ ଆଉଟ୍ ଫର୍ ଡେଞ୍ଜର। ନମ୍ବର ସେଭେନ ତାପରେ ଆସୁଛି ୱାନ୍ ଭେରି କମନ୍ ନେଚର ଅଫ୍ ମଙ୍ଗୁଜେସ୍ ଇଜ୍ ଲିଭିଂ ଆଣ୍ଡ ହଣ୍ଟିଂ ଟୁଗେଦର। ଆମେ ଗୋଟେ କମନ୍ ନେଚର ମଙ୍ଗୁଜେସ୍ ର ପଢିଲେ ସେମାନେ ଏକାଠି ବାସ କରନ୍ତି ଆଉ ଏକାଠି ଶିକାର ବି କରନ୍ତି। ବୋଥ ଦ ପାରା ଟକ୍ ଏବାଉଟ୍ ଦିସ୍ କମନ୍ ଫିଚର। ଦୁଇଟା ଯାକ ପାରାରେ ଆମେ ପଢିଲେ, ଦୁଇଟା ଯାକ କମନ୍ ନେଚର ଆମେ ଦୁଇଟା ଯାକ ପାରାରେ ବୋଥ ପାରାରେ ଆମେ ପଢିଲେ। ଗିଭ୍ ସମ୍ ଏକ୍ସାମ୍ପଲ୍ସ ଇନ୍ ସପୋର୍ଟ ଅଫ୍ ଦିସ୍ ଫ୍ରମ୍ ଦିଜ୍ ଟୁ ପାରାସ୍। ତେଣୁ କିଛି ଆମେ ଏକ୍ସାମ୍ପଲ୍ ଦବା ଯୋଉଟାକି ଏଇ ସେଣ୍ଟେନ୍ସକୁ ସପୋର୍ଟ କରିବ ବା ଏଇ ସେଣ୍ଟେନ୍ସକୁ ସମର୍ଥନ କରିକି ଆଉ କିଛି ଗୋଟେ ଆମେ ୱାର୍ଡସ୍ ସେଥିରେ ଯୋଗ କରିବା, ଯେମିତିକି ଆମେ ଏଠି ଲେଖିପାରିବା, ଆମେ ଯୋଡ଼ାଏ ପଏଣ୍ଟରେ ତାକୁ ଲେଖିପାରିବା। ଦେ ଟ୍ରାଭେଲ ଇନ୍ ଗ୍ରୁପ୍ସ, ସେମାନେ ଏକାଠି ଟ୍ରାଭେଲ କରନ୍ତି ବା ଯାତ୍ରା କରନ୍ତି। ଅଫ୍ ଏବାଉଟ୍ 20, ପାଖାପାଖି 20 ଜଣ ମଙ୍ଗୁଜେସ୍ ବା 20ଟି ନେଉଳ ଗୋଟିଏ ଗ୍ରୁପ୍ରେ ରୁହନ୍ତି। ଟୁ ଲୁକ୍ ଫର୍ ଦେୟାର ଫୁଡ୍, ସେମାନେ ଖାଦ୍ୟ ଖୋଜିବା ପାଇଁ ଯାଆନ୍ତି। ଆଣ୍ଡ ସେକେଣ୍ଡ ପଏଣ୍ଟରେ ଆମେ ଲେଖିବା ଦେ ଲାଇକ୍ ଟୁ ହଣ୍ଟ ଟୁଗେଦର, ସେମାନେ ଏକାଠି ଶିକାର କରିବାକୁ ବି ଭଲ ପାଆନ୍ତି। ଏ ଦୁଇଟା ଆମେ ଯୋଉଟା ଲେଖିଲେ ଯୋଉଟାକି ଏ ଦୁଇଟା ପାରାକୁ ସପୋର୍ଟ କରିକି ଆମେ ଲେଖିଲେ, କିଛି ଏକ୍ସଟ୍ରା ଲେଖିଲେ ଯୋଉଟାକି ଆମେ ସେମାନଙ୍କର କମନ୍ ନେଚର ଉପରେ
ଆମର ଅଧିକ ଜ୍ଞାନ ଆମେ ପାଇପାରିବୁ। ତେଣୁ ଆମେ ଏଇଟା ଜାଣିନଥିଲେ ଯେ ସେମାନେ କେତୋଟି ନେଉଳ ଗୋଟିଏ ଗ୍ରୁପରେ ରୁହନ୍ତି, ଯେଉଁଟାକି ଆମେ ଜାଣିଲେ ଏବାଉଟ 20 ପାଖାପାଖି 20 ନେଉଳ ଗୋଟିଏ ଗ୍ରୁପରେ ରୁହନ୍ତି। ଆଉ ଦେ ଟ୍ରାଭେଲ ଇନ୍ ଗ୍ରୁପ, ସବୁବେଳେ ଯାତ୍ରା କଲାବେଳେ ସେମାନେ ଏକାଠି ଯାତ୍ରା କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ହାଉ ଡୁ ଦେ କିପ୍ ଇନ୍ ଟଚ୍ ୱିଥ୍ ୱାନ୍ ଆନାଦର। ଆଉ ଗୋଟେ ୱାର୍ଡ ଆସୁଛି କିପ୍ ଇନ୍ ଟଚ୍, ଯେଉଁଟାକି ଆମର ଯାହାର ଅର୍ଥ ହେଉଛି କିପ୍ ଇନ୍ ଟଚ୍, ଟଚ୍ ମାନେ କିଛି ନେଇଗଲା କିନ୍ତୁ ଏଠି ଅର୍ଥ ଅଲଗା ହେଇଯାଉଛି। କିପ୍ ଇନ୍ ଟଚ୍ ର ଅର୍ଥ ହେଉଛି ଯୋଗାଯୋଗରେ ରହିବା। ସେମାନେ ଯେତେ ଯାତ୍ରା କଲେ ବି ବା ଖାଦ୍ୟ ଖୋଜିବା ପାଇଁ ଗଲେ ବି ସବୁବେଳେ ପରସ୍ପର ସହିତ ତାଙ୍କର ଯୋଗାଯୋଗଟା ରହେ, ଟଚ୍ରେ ସେମାନେ ସବୁବେଳେ ରହନ୍ତି, କିପ୍ ଇନ୍ ଟଚ୍। ତେଣୁ ଆମେ ଏଠି ଲେଖିବା ଦେ କିପ୍ ଇନ୍ ଟଚ୍ ଇଚ୍ ଅଦର, ପରସ୍ପର ସହିତ ସେମାନେ ଯୋଗାଯୋଗରେ ରହନ୍ତି। କେମିତି ଯୋଗାଯୋଗରେ ରହନ୍ତି ନା ବାଏ ଟ୍ୱିଟରିଂ ଆଣ୍ଡ କଲିଂ, ଯେଉଁଟାକି ଆମର ଟ୍ୱିଟରିଂର ଅର୍ଥ ହେଉଛି ରାବ, ଆଉ କଲିଂ ମଧ୍ୟ ଅର୍ଥ ହେଉଛି ଡାକ ବା ଡାକିବା। ଯଦି କୌଣସି ବିପଦ ପଡେ ଇଫ୍ ଏନି ଟ୍ରେବୁଲ୍ସ ଆର୍ ଟୁ ସି, ତାହେଲେ ଯଦି ସେମାନେ ଦେଖନ୍ତି କିଛି ଗୋଟେ ଇଫ୍ ଏନି ଟ୍ରେବୁଲ୍ସ ଆର୍ ସିନ୍ ବା କୌଣସି ଜିନିଷ ସେମାନେ ଯଦି ଦେଖନ୍ତି କୌଣସି ଅସୁବିଧାରେ ପଡ଼ିଛନ୍ତି କିଏ, ତାହେଲେ ସେମାନେ କ'ଣ କରନ୍ତି ପରସ୍ପରକୁ ଗୋଟେ ଏମିତିଆ ଶବ୍ଦରେ ବା ଏମିତିଆ ଡାକରେ ବା ରାବରେ ତାଙ୍କର ଗୋଟେ ଅଛି, ସେ ଏମିତି ଭାବରେ ଡାକନ୍ତି ଯାହାଦ୍ୱାରା ସେମାନେ ପରସ୍ପରର ଲାଙ୍ଗୁଏଜ୍ ବା ଇଚ୍ ଅଦର ଯୋଉଟାକି ଆମେ କହୁଛୁ ପରସ୍ପରର ଲାଙ୍ଗୁଏଜକୁ ସେମାନେ ବୁଝିପାରନ୍ତି। ତେଣୁ କିଏ କେମିତି ସତର୍କ ହବ ସେମାନେ ଆଗରୁ ସତର୍କ ହେଇଯାନ୍ତି, ଯୋଉଟାକି ଆମେ ତା ପୂର୍ବରୁ ବି ପଢ଼ିଥିଲେ ଗୋଟେ ସ୍ପେସିଆଲ ଆଲାରାମ କଲ୍ ତାଙ୍କର ଥାଏ ବା ଗୋଟେ ସ୍ୱତନ୍ତ୍ର ସତର୍କ ଘଣ୍ଟି ତାଙ୍କର ଥାଏ ଯୋଉଟାକି ଗୋବେଇବା ଦ୍ୱାରା ଅନ୍ୟ ନେଉଳ ମାନେ ସେସବୁ ଜାଣିପାରନ୍ତି। ନେକ୍ସଟ କ୍ୱେଶ୍ଚିନ ତାପରେ ଆସୁଛି ହାଉ ଡୁ ଦେ ୱାର୍ନ ଇଚ୍ ଅଦର, ସେମାନେ କେମିତି ପରସ୍ପରକୁ ୱାର୍ନ କରନ୍ତି ବା ସତର୍କ କରନ୍ତି ୱାର୍ନିଂ ଟୁ ୱାର୍ନ ସତର୍କ କରିବେ। ତେଣୁ କେମିତି ସେମାନେ ପରସ୍ପରକୁ ସତର୍କ କରନ୍ତି ସେଇ ଗୋଟାକ ଆମେ ଲେଖିବା ଦେ ୱାର୍ନ ଇଚ୍ ଅଦର ବାଏ ସ୍ପେସିଆଲ ଆଲାରାମ କଲ୍, ଆଲାରାମ କଲ୍ ୱେନ୍ ଦେ ସି ଏନିଥିଂ ଡେଞ୍ଜରିୟସ୍ ଅର୍ ସସ୍ପିସିୟସ୍, ଯଦି ସେମାନେ ଦେଖନ୍ତି କୌଣସି କିଏ କୌଣସି ନେଉଳ ଯଦି ଅସୁବିଧାରେ ପଡ଼ିଛି ବା ଏମିତି କୌଣସି ସସ୍ପିସିୟସ୍ ଜିନିଷ ଯଦି ଦେଖନ୍ତି, ସସ୍ପିସିୟସ୍ ଅର୍ଥ ହେଉଛି ସନ୍ଦେହଜନକ ସସ୍ପିସିୟସ୍, ସନ୍ଦେହଜନକ ଜିନିଷ ଯଦି କିଛି ଦେଖନ୍ତି ତାହେଲେ ସେମାନେ ପରସ୍ପରକୁ ଗୋଟେ ସ୍ପେଶାଲ ଆଲାରାମ କଲ୍ ଦ୍ୱାରା ବା ଗୋଟେ ସ୍ୱତନ୍ତ୍ର ଡାକ ଦ୍ୱାରା ସେମାନେ ଏମିତି ଡାକନ୍ତି ପରସ୍ପରକୁ, ଯାହାଦ୍ୱାରା ସେମାନେ ସମସ୍ତେ ସତର୍କ ହେଇଯାନ୍ତି ଆଉ ପରସ୍ପରକୁ ସାହାଯ୍ୟ ବି କରନ୍ତି। ତାପରେ ଆମର ଆସୁଛି ଦ ରାଇଟର କଲ୍ସ, ଏଠି ଯିଏ ରାଇଟର ଏଠି ଯିଏ ଲେଖକ ମଙ୍ଗୁଜ ବିଷୟଟିକୁ ଯିଏ ଲେଖିଛନ୍ତି, କଲ୍ ଦ ମଙ୍ଗୁଜ ଇଜ୍ ଭେରି ଆମ୍ୟୁଜିଂ ଆନିମଲ୍ସ, ସେ ଏଠି ନେଉଳ ମାନଙ୍କୁ ଗୋଟିଏ ବହୁତ ଆନନ୍ଦପ୍ରଦ ବା କୌତୁକପ୍ରଦ ଯୋଉଟାକି ଆମେ କହୁଛେ ଆମ୍ୟୁଜିଂ କୌତୁକପ୍ରଦ ଏକ କୌତୁକପ୍ରଦ ଆନିମଲ୍ସ ହିସାବରେ ରାଇଟର ଏଠି ସେମାନଙ୍କୁ ଡେସ୍କ୍ରାଇବ୍ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ୱେନ୍ ଡୁ ଦେ ଲୁକ୍ ଆମ୍ୟୁଜିଂ, ସେଇ ଗୋଟାକ ଆମେ ଲେଖିବା ସେମାନେ କେତେବେଳେ ଏଇ ଯୋଉ କୌତୁକପ୍ରଦ ବା ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗନ୍ତି କୋଉ ସମୟରେ, ସେମାନଙ୍କର କୋଉ ଆକ୍ଟିଭିଟି ସମୟରେ ଆମେ ତାଙ୍କୁ ଗୋଟିଏ ଆମ୍ୟୁଜିଂ ଆନିମଲ୍ସ ବୋଲି ଜାଣିପାରୁ, ସେଇଟା ଆମେ ଲେଖିବା ଦେ ଲୁକ୍ ଭେରି ଆମ୍ୟୁଜିଂ ୱେନ୍ ଦେ ପୋକ୍ ଦେୟାର ନୋଜେସ୍ ଇନ୍ ଟୁ ହୋଲ୍ସ, ପୋକ୍ ଦେୟାର ନୋଜେସ୍ ଯାହାର ଅର୍ଥ ହେଉଛି ସେମାନେ ଉଙ୍କି ମାରି ଯେତେବେଳେ ଗୋଟିଏ ଗାତ ଭିତରକୁ ଚାହାନ୍ତି। ଆଉ ଗୋଟେ ଜିନିଷ ହେଲା ଓଭରଟର୍ନ ରକ୍ସ, ତାଙ୍କର ଏମିତି ଗୋଟିଏ ଶକ୍ତି ଅଛି ଛୋଟ ଜୀବ ହେଲେ ବି ସେମାନେ ପଥର ଗୁଡିକୁ ଓଭରଟର୍ନ କରିଦେଇ ପାରନ୍ତି ବା ତାକୁ ସବୁ ଲେଉଟେଇ ପକାନ୍ତି,
with their paws semana nokhare and scratch the ground ab bele bele semane scratch kar diye jodi ki hum scratch mane rakhi diye s c r a t c h scratch mane rakhi ra scratch the ground mati ki bhi em se mane enti tanga nokha sathi re rakhi diye ab gote jin sala ground with their sharp claws hoti muniya nokha sathi re तेनाने माटी की रैंपी बगाने ये सब समय रे ये सब एक्टिविटी समय रे मंगूज माने बहुत अम्यूजिंग लगा थी भाई बहुत कौतुक प्रद हमको लगा थी अब देखिया में बहुत सुंदर लगा तापर हम एसजीपी 2 को जीवा सेशन 2 सेशन 2 रा फास्ट क्वेश्चन हमर अछि व्हाट इज द फास्ट पैरा एवर एथि जो हमर रही छि फास्ट पैरा एटा मंगूज कर को विषय जाने जानि पर मंगूज कर अबाउट मंगूजेस एथि आमे जानि पर जे हमरा के पढ़थिले द फास्ट पैरा इज अबाउट मंगूजेस किलिंग स्नेक्स सांप मान को से माने केमिति किलिंग मा मारन एटा आमे जानि पर द फास्ट पैरा इज अबाउट मंगूजेस किलिंग स्नेक्स से माने केमिति सांप मान को मारन ए विषय रे आमे फास्ट पैरा रे जानि परियो सेकंड क्वेश्चन दे छि व्हाट आर मंगूजेस फेमस फॉर फेमस अर्थ होती प्रसिद्ध तेणु से माने कौन पाई प्रसिद्ध मंगूजेस माने कौन पाई प्रसिद्ध मैं को काम से माने एमिति करंती जो पाई आमे ताको आमे ताको भलो भाबे जानू जैसे माने एक को काम स्पेशल वर्क बाय एक्टिविटी सेन कर जोटा के हम एक लिखिया द मंगूजेस आर फेमस फॉर किलिंग स्नेक्स विदाउट गेटिंग हर्ट देमसेल्व्स जोटा देमसेल्व्स आस जोटा के हमर सेल्फ और देयर हो हमर आसीओ जति हीरो हिमसेल्फ देयर देमसेल्व्स से माने निजे जोटा के हमर हीरो हिमसेल्फ से निजे सी थेले हर्सेल आई थेले माइसेल सेम दि दे थेले देमसेल्व से माने निजे आघात पांदे नै विदाउट गेटिंग हर्ट देमसेल्व तो निजे आघात न पाई मध्य सांप मान को मारि बारे सक्षम हे परम एटा हम पढ़ी थेले जे जते थरो से चोट मारे सांप ताले से कोन करनते ना डज डज माने जोटा के हम पढ़ी थेले निजे को से माने घुंचे आनती माने जो को गोटे साइड को वन साइड घुंचे आने द्वारा से माने बारंबार चोट मारि जते बेले टायर्ड हे जाती टायर्ड हला परे माने ताको ऊपर डाइव मारि कि बा लंफ मारि कि ताको सहज रे हरे जेंती बा मार दे परे जोटा कि ताकर गोटे ट्रिक ऑफ वार बा ताकर गोटे युद्ध करिवार गोटे कौशल सेटा हम एटी लिखिबे द मंगूस आर फेमस फॉर किलिंग स्नेक्स विदाउट गेटिंग हर्ट देमसेल्फ निजे कौन से क्षेत्र बा आघात न पाई से माने जते बेले सांप मान को मारि दे परंती एथि पई से माने प्रसिद्ध नेक्स्ट क्वेश्चन आसी व्हाट इज वेरी स्पेशल अबाउट देयर किलिंग स्नेक्स से मानन को भीतर गोटे एमिति कौन स्पेशलिटी अछि ना स्वतंत्रता अछि सांप को मारिबा विषय जोटा कि हम केवल एथि गोटे डैश करंती अछि केवल से फिल इन द ब्लैंक से गुडी पूरण करिबा अध्या फ्रेश टा जोटा हम लिखि दे दे किल स्नेक्स विदाउट डैश जोटा के हम पढ़ी थेले पूर्व क्वेश्चन रे प्रीवियस क्वेश्चन रे से जे हम केवल लिखिला गेटिंग हॉट देमसेल्व्स निजे कोनोसी आघात न पाई से माने सांप को मारि दे परम नंबर 4 व्हाट डू दे डू व्हेन द स्नेक स्ट्राइक्स जेते बेले स्नेक तांको स्ट्राइक्स करे स्ट्राइक्स माने होजी एति हमरो चोट मारिबे स्नेक वा सांप रे तळे तांको चोट मारे से माने कोन करन जोटा के हम पढ़ी थेले व्हेन द स्नेक स्ट्राइक्स दे मूव ए साइड क्विकली से माने गोटे साइड को वा गोटे पार्श्व को से माने बहुत शीघ्र चोट मारिया पूर्व से माने घुंची जाय से माने एंती बारंबार चोट मारी चलन के माने से एंती बारंबार घुंची चलन जहा द्वारा स्नेक्स बहुत शीघ्र टायर्ड है नेक्स्ट क्वेश्चन दबर अछि हु इज क्विकर The snake in its strikes or the mongoose in dodging the strike.
ये अधिक क्विकर क्विक रु क्विकर आसी जोटा कि हमर कंपैरेटिव डिग्री क्विक माने होची शीघ्र बा चंचल आ चंचल तर बा शीघ्र तर अधिक चंचल कि जेतेबेले साप माने स्ट्राइक्स मारले चोट मारन दिसे से अधिक क्विकर ना द मंगूजेस इन डजिंग देयर स्ट्राइक्स ना नेवळ माने जेतेबेले तांको प्रतिआक्रमण को जेतेबेले प्रतिहत करंती जेतेबेले से माने घुंची जाती घुंचा अधिक चंचल ना सापर चोट मारे अधिक चंचल आम ये जानपारे पढ़ी सापर चोट मार चंचल साप नेवल को सहजे मारिदे पार कि शीघ्र चोट मारे से घुंची आसती जहाद्वारा देह चोट आद बाजे तेणु अधिक क्विकर दे किए द मंगुजेस द मंगुजेस डजिंग द स्ट्राइक इज क्विकर ସେମାନଙ୍କର ଷ୍ଟ୍ରାଇକ୍ ବା ସେମାନଙ୍କର ଚୋଟ ମାରିବା ଠାରୁ ସାପଙ୍କର ଚୋଟ ମାରିବା ଠାରୁ ନେଉଳ ମାନଙ୍କର ଘୁଞ୍ଚିବାଟା ହେଉଛି ଅଧିକ ଚଞ୍ଚଳ ସେମାନେ ଶୀଘ୍ର ଘୁଞ୍ଚି ଆସନ୍ତି ଯାହାଦ୍ୱାରା ସେମାନେ ନିଜ ଜୀବନକୁ ରକ୍ଷା କରିପାରନ୍ତି ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ୱେନ୍ ଡୁ ଦେ କିଲ୍ ଦ ସ୍ନେକ୍ ଇମିଡିଏଟଲି ଅର୍ ମେକିଂ ଇଟ୍ ଟାୟାର୍ ସେମାନେ ସାପକୁ କେମିତି ମାରନ୍ତି ସାଙ୍ଗେ ସାଙ୍ଗେ ମାରିଦିଅନ୍ତି ଇମିଡିଏଟଲି ନା ତାଙ୍କୁ ଟାୟାର୍ଡ କରିପାରନ୍ତି ତାଙ୍କୁ କ୍ଲାନ୍ତ କରିପାରନ୍ତି पढ़ले से प्रति चोट को घुंची आसवा द्वारा साप चोट मारी मारी जिते क्लांत ही पड़े से ही समय से डाइव मारी मारी देखा दे किल द स्नेक्स मेकिंग इट टायर्ड जिते साप जो टायर्ड हो जाती से मारियर टू मंगुजे स्त्री अच्छे नेवल माने केमुठारे बास करते जोटा पढ़ी नंबुजे स्लीव इन ए डेन गोटे गुंफा मान पथर संधि भी रही जाइ परंती इन साइड एंड ओल्ड टर्माइट हिल ओल्ड टर्माइट हिल जोटा टर्माइट टर्माइट हिल उयुंका ओल्ड टर्माइट हिल अर्थ हूँ पुराणा उयुंका मान ସେମାନେ ରହିଯାଇ ପାରନ୍ତି ପଥର ସନ୍ଧି ମାନଙ୍କରେ ରହିଯାଇ ପାରନ୍ତି ଅର ହଲୋ ଲଗ୍ ହଲୋ ଲଗ୍ ଯୋଉଟା କି ଆମର ହଉଛି HOLLOW ହଲୋ ଲଗ୍ କାଠଗଡ଼ର ସନ୍ଧିରେ ଯୋଉଟା କି ଆମେ ହଲୋ ଲଗ୍ ଯୋଉ ପୁରୁଣା କାଠଗଡ଼ ସବୁ ମୋଟା କାଠଗଡ଼ ପଡିଥାଏ ତା ଦେହରେ ସବୁ କଣା କରିକି ଫମ୍ପା କାଠ ତା ଭିତରେ ବି ସେମାନେ ରହିଯାଇ ପାରନ୍ତି ତାପରେ ଆମର ଆସୁଛି ୟୁ ଅଲରେଡି ନୋ ଫ୍ରମ୍ ପାରା ୱାନ୍ ଆଣ୍ଡ ଟୁ ଦ୍ୟାଟ୍ ମଙ୍ଗୁଜ୍ ଲିଭ୍ ଟୁଗେଦର ଆମେ ପାରା ୱାନ୍ ଆଉ ପାରା ଟୁ ରେ ଆମେ ପଢ଼ିଲେ ଯେ ମଙ୍ଗୁଜେସ୍ ମାନେ ଏକାଠି ରୁହନ୍ତି ହ୍ୱାଟ ଅଦର ଥିଙ୍ଗସ୍ ଅଫ୍ ଦିସ୍ ଟୁଗେଦରନେସ୍ ଡୁ ୟୁ ଫାଇଣ୍ଡ ଇନ୍ ପାରା ଫୋର୍ ତାଙ୍କ ଟୁଗେଦରନେସ୍ ଉପରେ ବା ତାଙ୍କର ଏକାଠି ରହିବା ଉପରେ ଆମେ ଏମିତିଆ କୋଉ ଜିନିଷଟା ପଢ଼ିଲେ ଯୋଉଟା କି ସେମାନଙ୍କର ଏକାଠି ରହିବା ବିଷୟରେ ଆଉ ଗୋଟିଏ ହିନ୍ସ ଆମକୁ ଦେଇପାରୁଛୁ ସେଟା ଆମର ଫାର୍ଷ୍ଟ ପଏଣ୍ଟରେ ଆମ ଯୋଡ଼ାଏ ପଏଣ୍ଟରେ ଲେଖିବା ଦ ହୋଲ୍ ଗ୍ରୁପ୍ ରେସ୍ ଦେୟାର କିଟେନ୍ ଇନ୍ ଦ ଡେମ୍ ସେମାନେ ଏକାଠି ହୋଲ୍ ଗ୍ରୁପ୍ ସମ୍ପୂର୍ଣ୍ଣ ତାଙ୍କର ଯୋଉ ଦଳଟା ସେମାନେ ସେମାନଙ୍କର ଛୁଆ ଏକାଠି ଗୋଟିଏ ସମୟରେ ଜନ୍ମ କରିକି ସେମାନେ ଏକା ସମୟରେ ସେମାନଙ୍କୁ ରେସ୍ କରନ୍ତି ବା ବଢ଼ାନ୍ତି ବା ଲାଳିତ ପାଳିତ କରନ୍ତି ଆଉ ସେକେଣ୍ଡ ପଏଣ୍ଟ ଟି ଆମର ଲେଖିବା ୱାନ୍ ଅର୍ ଟୁ ମେଲ୍ସ ଷ୍ଟେ ବିହାଇଣ୍ଡ ଗୋଟିଏ କିମ୍ବା ଦୁଇଟି ପୁରୁଷ ନେଉଳ ଯୋଉଟା କି ସେମାନଙ୍କର ଡେନ୍କୁ ବା ସେମାନଙ୍କର ଘରକୁ ଜଗନ୍ତି ଟୁ ଷ୍ଟାଣ୍ଡ ଗାର୍ଡ ବିହାଇଣ୍ଡ ଟୁ ଷ୍ଟାଣ୍ଡ ଗାର୍ଡ ଅଣ୍ଟିଲ୍ ଦ ଅଦର୍ସ ରିଟର୍ନ ଫର୍ ଦ ନାଇଟ୍ ଅନ୍ୟମାନେ ଖାଦ୍ୟ ଖୋଜିବାକୁ ଯୋଉ ଯାଆନ୍ତି ଖାଦ୍ୟ ଖୋଜିକି ତାଙ୍କ ବସାକୁ ଫେରିଆସିବା ପର୍ଯ୍ୟନ୍ତ ସେମାନେ ଜଗି ରହନ୍ତି ଷ୍ଟାଣ୍ଡ ଫର୍ ଦ ଷ୍ଟାଣ୍ଡ ଗାର୍ଡ ଗାର୍ଡ ହେଇକି ସେମାନେ ଜଗି ରହନ୍ତି ଯେତେବେଳେ ପର୍ଯ୍ୟନ୍ତ ଅନ୍ୟମାନେ ନ ଫେରିଛନ୍ତି ନାଇନ୍ ନେକ୍ସଟ କ୍ୱେଶ୍ଚିନ୍ ହୁ ଲୁକ୍ସ ଆଫ୍ଟର୍ ଦ କିଟେନ୍ କେଉଁମାନେ କିଟେନ୍ ମାନଙ୍କୁ ଯୋଉଟା ଆମର ନେଉଳ ଛୁଆମାନଙ୍କୁ ଜଗନ୍ତି ଦ ସ୍ମଲ୍ ୱାନ୍ସ ୱେନ୍ ମୋଷ୍ଟ ଅଫ୍ ଦେମ୍ ଗୋ ଆଉଟ୍ ଫର୍ ଫୁଡ୍ ଯେତେବେଳେ ଅନ୍ୟମାନେ ଯେତେବେଳେ ବୟସ୍କ ଆଡଲ୍ଟ ମାନେ ଯେତେବେଳେ ପଳେଇ ଯାଆନ୍ତି ବାହାରକୁ ସେତେବେଳେ କେଉଁମାନେ ସେମାନଙ୍କୁ ଜଗନ୍ତି ଦ ମେଲ୍ସ ଅର୍ ଫିମେଲ୍ସ ଆମେ ଲେଖିବା
যে পুরুষ নেবল মানে না স্ত্রী নেবল মানে কো মানে সেমানকু জগন when most of them go out for food the females look for the kitten তুমি এটা হচ্ছে ফিমেলস মঙ্গুজ মানকৰ কাম সেমানে তাৰ ছুৱা মানকু সব যত্ন নিয়ন্তি ছুৱা মানে যে পৰি কোনোসি বিপদৰে ন পৰিবে শত্রু মানে যে পৰি আক্ৰমণ ন কৰিবে সেমানে তাকু জগি ৰহন the small ones যেটা কি ছোট নেবল মানকু বা কিটেন মানকু आ गोटे क्वेश्चन रही कैन यू गेस व्हाई डू द मेल स्टे बिहाइंड तमे कोन गेस करछो बा कोन अनुमान करछो जे मेल्स माने केमिति स्टे बिहाइंड बा पछरे रहंती द मेल्स स्टे बिहाइंड टू स्टैंड गार्ड अंटिल अदर्स रिटर्न फॉर द नाइट केते बळ पर्यंत से माने जगी रहंती ना जेते बळ पर्यंत अन्य जो मेल मंगुजेस माने खाद्य खोजी की जब वर्षा को न फेरी चलती सत्ता वाला पदों को सेवन सेट जाती है तो ना हमारा कंप्लीट है जैसे हमारा कंप्रेंसन क्वेश्चंस आज जो हमारा कंप्रेंसिव एक्टिविटीज जुड़े हुए अच्छी ये टाइम हमें आलोचना करते हुए द एनिमी ऑफ मंगोज इज डैश फर्स्ट टू दे जी कंप्रेंसिव एक्टिविटीज रो चट्टा ऑप्शन दे जी बीटल मिलीपीड हॉक स्मॉल क्रिएचर ये टाइम हमें पढ़ी थे तंकर एनिमी होउ कि आ भीतर गोटी दे छि जोटा कि हमरा आमे लेखिबा हॉक बा बाजपक्षी एमान के भीतर बाजपक्षी होउ कि सेमानकर शत्रु आ गोटी दे छि मंगुजेस आर फेमस फॉर डैस कोन पाई से माने प्रसिद्ध चारटा ऑप्शन रहउ कि लिविंग टुगेदर किलिंग स्नेक्स विदाउट गेटिंग हर्ट ट्विटरिंग एंड मेसेज लुकिंग आउट फॉर डेंजर्स जोटा कि आमे पढी थले से माने अधिक प्रसिद्ध कोन पाई ना किलिंग स्नेक्स विदाउट गेटिंग हर्ट देमसेल्स तना जत बेले सांप मान को मारंती निजे कोनोसी आघात पाती नाही जोति पे सेने प्रसिद्ध थर्ड क्वेश्चन अछि बिफोर किलिंग ए स्नेक मंगुजेस डैश सांप को मारिबा पूर्व मंगुजेस डैश माने कोन से माने कॉल ईच अदर बाय ट्विटरिंग ना प्ले विथ द स्नेक ना अलाउ द स्नेक टू गेट इनटू टर्माइट होल ना मेक द स्नेक टायर साप को मारिया पूर्व से माने कोन करंती मंगुजेस माने से माने कोन करंती ना साप को क्लांत कर दिया जाय मेक द स्नेक्स टायर एटा हमर थर्ड हमर एटा फोर्थ ऑप्शन टा हो मेक द स्नेक्स टायर आ गोटिए रही छी मंगुजेस लुक अम्यूजिंग केते बेले से माने कौतूहल प्रद देखा जाती व्हेन दे डैश बोक देयर नोजेस इनटू होल्स नाउ ओवरटर्न रॉक्स विद देयर पॉज स्क्रैप्स द ग्राउंड विद देयर शार्प क्लॉज ऑल द अबव हमें इति पढिले ए समस्त कार्य पई से हमरा जो एक्टिविटीज सब जक एक्टिविटीज पई से माने कौतूहल पद हमहु लागोनी जोटा कि ऑल द अबव हे हम समस्त कार्य पई से माने हमहु कौतूहल पद लागो ए सब एक्टिविटीज गुडी को हमें एच डब्ल्यू रे सब लिखि आनिबा एवं परीक्षा पाई प्रस्तुत रहा नेक्स्ट क्लास से हमर स्टोरी आउ जो रही थी ताको हमे शेष करिवे एक्टिविटीज पूरी का हमे एचडब्ल्यू खाता रे करिकि नेक्स्ट क्लास रे रखिबे।